କେଇଟି ବଥା ହଉଛୁ ଶୁଣି ବୋଇଲା ବେଳକୁ ଏଠି ବସିଛନ୍ତି ଯେ କେଇଟି ବଥା ହଉଛୁ ଏଇ ଉଡ଼ା ଗୁଡ଼ା ହଉଛୁ ଝାଡ଼ ପଛେ ଯଦି ବସିବି ଧରିକି ବସିବି ନହେଲେ ପଡ଼ିଯିବି ହଁ ବସି ହଉନି ବସି ହଉନି ହଁ ଦେଖି ଛିଡ଼ା ହୁଅନ୍ତୁ ତ ଧରି ଧରି କେହି ଆଡ଼େ ଭୂମିର ଭରା ନଦେଲେ ଉଠିପାରିବେନି ନା ଭରା ନଦେଲେ ଉଠି ହଉନି ହଉ ହାତଟା ଟେକନ୍ତୁ ତ କେତେରେ ଉଠୁଛୁ ଏଇପଟ ହାତଟା କାନ ପାଖକୁ ନଗାନ୍ତୁ ଏରକ ଏଇଟା ହଁ ଏରକ କାନକୁ ଯାର ଯୋଡ଼ିବ ବାହୁଟା ହଁ ଏପଟ ହାତଟା କୁହନ୍ତୁ ନା ଯାଉଛୁ କାନ ପାଖକୁ ହଉନି କେଇଟି ବଥା ହଉଛି ସେଇଠି ବଥା ହଉଛି ମୁଠେଇକି ଗ୍ଲାସ୍ ଧରିପାରିବେ ହାତର ମୁଠେଇକି ଗ୍ଲାସ୍ ଧରିପାରିବେ ହଁ ହଁ ଟିକେ ଦେଉଛୁ କିନ୍ତୁ ମୁଠା ହଉନି ଆଉ ଫୁଲା କେଇଟି କହୁଥିଲେ ହେଇଛି ଫୁଲା ହଁ ଏ ଗୁଡ଼ ଚାଲି ହଉନି ପର୍ଯ୍ୟଟନ ଶକ୍ତି ନାହିଁ ମୁଠେ ପଡ଼ିଯିବି ମୁଠେ ଚାଲି ହଉନି ବାଡ଼ି ଧରିକି ଟିକେ ଟିକେ ଯାଉଛୁ ଏଇଟା ହଉନି ଏ ପଛ ଶିର କେତେ ଖାଞ୍ଚୁଛୁ ଆଣ୍ଠୁ ପଛ ଆଡ଼େ ଯେ ଶିରଟା ଏଇଟା ଖାଞ୍ଚୁ ସେଇଠି ଖାଞ୍ଚୁ ଆଉ ବେକ ଶିର ବଥା ନା ନା ଶିବ କଥା।